ଆଉ ପଢ଼ାପଢ଼ି କେମିତି କ'ଣ ଚାଲିଛି? ମୁଁ ଅସୁବିଧାରେ ଥିଲି। ମୋ ଅସୁବିଧା ନ୍ୟୁଜ୍ ଦେଖିକି ଭୁବନେଶ୍ୱର ଡ୍ରାଇଭର ଭାଇମାନେ ଆସିକି ମୋତେ କିଛି ରେସନ୍ ସାମାନ ଏବଂ କିଛି ଟଙ୍କା ଦେଇଛନ୍ତି। ଏଥିପାଇଁ ମୁଁ ଭୁବନେଶ୍ୱର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ OTVକୁ ବି ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶା ରିପୋର୍ଟକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ଓଡ଼ିଶା ରିପୋର୍ଟରରେ ନ୍ୟୁଜ୍ ଦେଖିଲୁ, ଝିଅଟି ବହୁତ ଅସହାୟତା ଅବସ୍ଥାରେ ଅଛି। ତେଣୁ ନିଶ୍ଚିନ୍ତ ଆମେ ଆସିବୁ ବୋଲି ଆସିପାରୁନଥିଲୁ। ତେଣୁ ଆଜି ଯାହା ହଉ ଭଗବାନଙ୍କର ଡୋରି ଲାଗିଛି, ନିଶ୍ଚିନ୍ତ ଦୁର୍ଗମ ଅଞ୍ଚଳକୁ ଆମେ ଆସିଛୁ। ଆଉ ଝିଅ ପାଖରେ କିଛି ରାସନ ଏବଂ କିଛି ଅର୍ଥରାଶି ହିସାବରେ ସହଯୋଗ କରିଛୁ। ଏଇଟା ତ ଆମେ କହିବୁନି ସହଯୋଗ କରୁଛୁ, ଭଗବାନଙ୍କର ଆଶୀର୍ବାଦ ସେତିକି ଆମକୁ ଏ ଯାଏ ଟାଣି ଆଣିଛି। ଆଉ ବାକି ରହିଲା ଆମେ ସମସ୍ତେ ଚାଳକ ଭାଇମାନେ ଏବଂ ତା ସହିତ ଦେଖିଲୁ ଏଠିକାର ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ମାନେ ଝିଅଟି ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରିବୁ ଯେ ଝିଅଟିକୁ ସହାୟତାର ହାତ ନିଶ୍ଚିନ୍ତ ବଢ଼ାନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ବି ସହଯୋଗ କରନ୍ତୁ। କାହିଁକିନା ସରକାର ସବୁବେଳେ ନାରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ। ସେହି ହିସାବରେ ଆମେ ଅନୁରୋଧ କରିବୁ ପ୍ରଶାସନ, ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଭୁବନେଶ୍ୱର ମୋହନା କାହିଁ ଦୂର ରାସ୍ତା, ତେଣୁ ରାତିରୁ ଆସିଲୁ। ଆଉ ସମସ୍ତ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ବାହାରେ ଥିବା ଭାଇମାନେ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଯେତିକି ହଉ ଆମେ ଭଉଣୀ ପାଖରେ ପହଞ୍ଚୁଛୁ, ସହଯୋଗର ହାତ ବଢ଼େଇଛୁ। ନିଶ୍ଚିନ୍ତ ଲମ୍ବା ରାସ୍ତା ଭୁବନେଶ୍ୱରରୁ ଭୁବନେଶ୍ୱର ମୋହନ। ଧନ୍ୟବାଦ ଏଥିରେ ଆମେ ଦେବୁ ନିଶ୍ଚିନ୍ତ OTV, ଓଡ଼ିଶା ରିପୋର୍ଟର, ଯାହା ହଉ ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିଛନ୍ତି। ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ନ୍ୟୁଜ୍ ଆପଣମାନେ ମାନେ ସବୁବେଳେ ଦେଖାନ୍ତୁ। ଗରିବ ଦୁଃଖୀ ରଙ୍କୀମାନଙ୍କର ସହଯୋଗ କରନ୍ତୁ ଏବଂ ତାଙ୍କର ନ୍ୟୁଜ୍ ଦିଅନ୍ତୁ। କାହିଁକି ଭଗବାନ ଆପଣଙ୍କୁ ସହଯୋଗ କରିବେ। ଅଯଥା ନ୍ୟୁଜ୍ ଦେଇକି ଆପଣଙ୍କର TRP ବଢ଼ିବନି। ଏଇଭଳି ନ୍ୟୁଜ୍ କଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ତେଣୁ ନିଶ୍ଚିନ୍ତ ଆପଣଙ୍କର TRP ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବହୁତ ଆଗକୁ ଯିବ।